ନମସ୍କାର ଦର୍ଶକ ବନ୍ଧୁ, ତ ଆପଣମାନେ ଜାଣିଥିବେ ବର୍ତ୍ତମାନ ଓଡ଼ିଶାରେ ଫନି ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଛି। ତ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ କି ଆପଣଙ୍କ ଅଞ୍ଚଳରେ ଯଦି ଏମିତି କିଛି ଭିଡ଼ିଓ ଅଛି ତାହେଲେ ଆପଣମାନେ ଆମ ହ୍ୱାଟ୍ସଆପ୍ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ, ଯାହାକି ଆପଣଙ୍କୁ ସ୍କ୍ରିନ୍ରେ ବର୍ତ୍ତମାନ ଏଠାରେ ଦେଖାଯାଉଥିବ। ଆମକୁ ଆପଣଙ୍କ ଭଳି ଦୁଇଟି ସାଙ୍ଗ, ଆମର ଦୁଇଟି ସବସ୍କ୍ରାଇବର ବନ୍ଧୁ ଆମକୁ ହ୍ୱାଟ୍ସଆପ୍ରେ ଭିଡ଼ିଓ ପଠାଇଛନ୍ତି। ତ ଚାଲ ମୁଁ ଆପଣମାନଙ୍କୁ ସେ ଭିଡ଼ିଓଟି ଦେଖାଇ ଦେଉଛି। ବର୍ତ୍ତମାନ ଆପଣମାନେ ଦେଖୁଥିବେ ପ୍ରଥମ ଭିଜୁଆଲରେ କି ଏଠାରେ ଗୋଟିଏ ଘରେ କାମ ଚାଲିଛି ଏବଂ ସାଇଟ୍ରେ ତା'ର କ୍ରେଙ୍କ ମଧ୍ୟ ଲାଗିଛି, ଏବଂ ଆପଣମାନେ ସିଧାସଳଖ ଦେଖୁଥିବେ ବର୍ଷାର କାରଣରୁ କ୍ରେଙ୍କଟି ହଲିବାରେ ଲାଗିଛି ଏବଂ ଏହି କ୍ରେଙ୍କଟି ଧୀରେ ଧୀରେ ତଲେ ପଡ଼ିଯାଉଛି ଏବଂ ଏହା ଦ୍ୱାରା ଅନେକ ଜଣଙ୍କର କ୍ଷୟକ୍ଷତି ହୋଇଥାଏ। ଆମେ ଆଶା କରୁଛୁ ଏମିତି କିଛି ହେଉନଥାଉ, ଭଗବାନ କରନ୍ତୁନି କି ଏମିତି କିଛି ହେଉଥାଉ। ଏହି ଭିଡ଼ିଓଟି ଆମକୁ ପଠାଇଥିଲେ ରାଜୁ ହଂସ ଭାଇ ଭୁବନେଶ୍ୱରରୁ। ଚାଲନ୍ତୁ ଦେଖିବା ସେକେଣ୍ଡ ଭିଡ଼ିଓଟି। ତ ସେକେଣ୍ଡ ଭିଡ଼ିଓଟି ହେଉଛି ଭୁବନେଶ୍ୱର ପଟିଆ ଅଞ୍ଚଳର ଏବଂ ଏଠାରେ ମଧ୍ୟ ଆପଣମାନେ ଦେଖିପାରୁଥିବେ 180 କିଲୋମିଟର ବେଗରେ ପବନ ବୋହୁଛି। ଏହି ଭିଡ଼ିଓଟି ଆମକୁ ପଠାଇଛନ୍ତି ଖଗେଶ୍ୱର ସା। ଭିଡ଼ିଓ ପଠାଇଥିବାରୁ ଧନ୍ୟବାଦ। ଆପଣମାନେ ମଧ୍ୟ ଆମକୁ ଭିଡ଼ିଓ ପଠାନ୍ତୁ, ଆମର ହ୍ୱାଟ୍ସଆପ୍ ନମ୍ବର ଏଠାରେ ଦେଖାଯାଉଥିବ ଆପଣମାନେ। ତା ସହିତ ଆପଣମାନେ ଯେଉଁ ଭିଡ଼ିଓ ପଠାଉଛନ୍ତି ତା ଆପଣ ନିଜର ନାମ, ଆପଣଙ୍କ ଫଟୋ ଏବଂ ଆପଣଙ୍କର ଅଞ୍ଚଳର ନାମ ଦିଅନ୍ତୁ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କେମିତି ଭାବରେ କ୍ଷୟକ୍ଷତି ହେଇଛି ଓଡ଼ିଶାରେ। ଯଦି ଆପଣଙ୍କ ପାଖରେ ବି ଏମିତି କିଛି ଭିଡ଼ିଓ ଅଛି ତାହେଲେ ଆପଣମାନେ ଆମକୁ ପଠାନ୍ତୁ, ଏବଂ ଏହି ଭିଡ଼ିଓଟିକୁ ନିଶ୍ଚୟ ନିଜ ସାଙ୍ଗସାଥି ବନ୍ଧୁମାନଙ୍କ ସହ ସେୟାର କରିଦିଅନ୍ତୁ। ଏମିତି ଗୋଟେ ଦେଖିବା ପାଇଁ ବର୍ତ୍ତମାନ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।